ଆପଣ ଗୋଟେ କାମ କରନ୍ତୁ ସବୁବେଳେ ଭାବିକି ଯେତେବେଳେ କହିବେ ସେ ମାନେ ଯୋଉ ନିଚ୍ଛକ ନିରୋଳା କଥାଟା ସତ କଥା ଆସିବନି ହୃଦୟରୁ ଆସୁ ଯାହା ହୃଦୟରେ ଆସିବ ଆସିଲେ ବି କହିବା ଲୋକ କଥା ଗାଳି ଦେବେ sir। ଆଜ୍ଞା ହୃଦୟରେ ଆସିକି ହିଁ ଲୋକ ଗାଳି ଦଉଛନ୍ତି। ମୁଁ ଷ୍ଟାର୍ଟିଂ 5-6 ବର୍ଷ ହୃଦୟରୁ ବି କଥା ତ କହୁଥିଲି। ଭଲ କାମ କଲେ ତ କିଛି ଲୋକ ଗାଳି କରିବେ ଆଉ କିଛି ଲୋକ ଆପଣଙ୍କୁ ସମାଲୋଚନା କରନ୍ତି ଯେ इंटरव्यू देला बेले कहला बेले ओडिया झीटी बहुत इंग्लिश कहूची बहुत इंग्लिश शब्द व्यवहार करूची तो ये अभियोग रे आपण अभियुक्त हाँ इंडस्ट्री जो जॉइन करथिली କିନ୍ତୁ ଆଜି ବହୁତ ଓଡିଆ କହୁଛନ୍ତି ବଢିଆ ଓଡିଆ କହୁଛନ୍ତି ଆଜି ଏଇଟା ପରେ ଏଇଟା ମୁଁ ଚେଷ୍ଟା କରୁଛି ସବୁ ଜିନିଷ ଆପଣ ଯୋଟା ଗାଳି ଦଉଛନ୍ତି ଏମିତି ନୁହେଁ ଯେ ମୁଁ ତାପରେ ବି ତାକୁ ଭୁଲ କରି ଚାଲିଛି ଇଂଲିଶ କହିବାଟା ବି ଭୁଲ ନୁହେଁ ଆମେ ଛୁଆ ବେଳୁ କନଭେଣ୍ଟ ସ୍କୁଲରେ ପାଠ ପଢିଛୁ ଆମର ଗୋଟେ ରୁଲ ଥିଲା ଯେ इंग्लिश मीडियम रे माने इंग्लिश कहବାକୁ पड़िबो सी सिस्टम टा चेंज हो जाइतले हुए तो म आज बंची जाइथांती इंटरव्यू तो दूरर कथा सोशल मीडिया रे जदी मो यूट्यूब व्लॉग रे भी जदी मु किछि कथा कह दूची तळे सेथरे भी आसुची जे इंग्लिश काहेंगे कहि होछ तो यार एक्चुअली मु जाननी माने केमती याकू मु ଆମର ତାକୁ ମାନେ ହୃଦୟ କାଇଁ ନଉଛନ୍ତି ସମାଲୋଚନାଟାକୁ ସକାରାତ୍ମକ ଭଙ୍ଗରେ ନିଅନ୍ତୁ ସେଇ ସମାଲୋଚନା ପାଇଁ ତ ଆପଣ ଆଜି ଓଡିଆ ଭଲ କହୁଛନ୍ତି ଆଉ ଇଂଲିଶ ଶବ୍ଦ କମ ବ୍ୟବହାର କରୁଛନ୍ତି ତ ଠିକ ଅଛି ଯାହା ହୁଏ ଭଲ ପାଇଁ ହୁଏ ତାକୁ ଭାବନ୍ତୁ ଭଗବାନ ଯାହା କରୁଛନ୍ତି ଭଲ ପାଇଁ